ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତିରୁ ଅତି ପ୍ରିୟ ସିରିଏଲ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳରେ ଦେଖିବାକୁ ପାଇବେ ଯେ ଲିପିକା ଅଷ୍ଟମଙ୍ଗଳା ପାଇଁ ତାଙ୍କ ଘରକୁ ଯାଉଥିବେ। ଲିପିକା ତାଙ୍କ ଶାଶୁକୁ କହିବେ, "ମୁଁ କ'ଣ ଅଷ୍ଟମଙ୍ଗଳା ପାଇଁ ଏକୁଟିଆ ଯିବି?" ତାପରେ ଲିପିକାଙ୍କ ଶାଶୁ କହିବେ, "ଆଉ କିଛି ରାସ୍ତା ବି ନାଇଁରେ ମା। ତୁ ଗୋଟେ କାମ କର, ତୁ ଡ୍ରାଇଭର ସାଙ୍ଗରେ ଚାଲିଯା। ମୁଁ ସନ୍ଧ୍ୟାରେ ଆୟୁଷକୁ ବୁଝେଇ ତତେ ଆଣିବା ପାଇଁ ପଠେଇଦେବି।" ତାପରେ ଲିପିକା କହିବେ, "ପ୍ଲିଜ୍, ଆପଣ ସନ୍ଧ୍ୟାବେଳେ ଆୟୁଷକୁ ପଠେଇଦେବେ।" ତାପରେ ଲିପିକାଙ୍କ ଶାଶୁ କହିବେ, "ହଁ, ନିଶ୍ଚୟ।" ଲିପିକା ଯେତେବେଳେ ଚାଲି ଯାଉଥିବେ, ତାଙ୍କ ଶାଶୁ ମନେ ମନେ କହିବେ, "ମୁଁ ଆଜି ଯାହା କରୁଛି, ସେଇଟା କେବେ କୋଉ ଶାଶୁ ତା ବୋହୂ ସାଙ୍ଗରେ ନ କରୁ। କାହିଁକି ନା ତତେ ତୋ ବାପ ଘରୁ ଆଣିବା ପାଇଁ କେହି ଯିବେ ନାହିଁ, ଯିବେ ହିଁ ନାହିଁ।" ହେଲେ ଦର୍ଶକ ବନ୍ଧୁ, କ'ଣ ଲିପିକା ସବୁଦିନ ପାଇଁ ତାଙ୍କ ବାପା ଘରେ ରହିଯିବେ ନା ଶାଶୁ ଘରକୁ ଫେରି ଆସିବେ? ଜାଣିବା ପାଇଁ ଆଜି ରାତି 8ଟାରେ ଦେଖନ୍ତୁ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ। ଦେଖିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କେବଳ ସିଦ୍ଧାର୍ଥ ଟିଭିରେ।